ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟି ଆରମ୍ଭ ହେଇଥିଲା ମୋର ସକାଳ ଜଳଖିଆରୁ। ସକାଳ ଜଳଖିଆରେ ମୁଁ ଆଜି ବନାଉଛି ପରଟା ସହିତ ଆଳୁ ଭଜା। ତାପରେ ଦେଖନ୍ତୁ, ଏଠି ମୋ ଝିଅ ଟିକେ କ୍ଷୀରି ଆଣିଥିଲା। ଆମର ସେଠି ପୂଜା ହେଇଥିଲା ପାଖ ମନ୍ଦିରରେ। କ୍ଷୀରି ଆଣି ଦେଖନ୍ତୁ, ସେ ଏମିତି ଖାଇ ଦେଉଛି ନିଜ ହାତରେ। ତ ତାପରେ ଏଠି ଦେଖନ୍ତୁ, ତାପରେ ଟିକେ ଝାଲ ମଟର ବିକା ଆସିଥିଲା। ତାପରେ ସେ କହିଲା, ମୁଁ ଟିକେ ଖାଇବି। କିନ୍ତୁ କିଛି ଖାଇବାନି। ସବୁ ଜିନିଷରେ କିନ୍ତୁ ଆଗ୍ରହ, ଦିଅ ମୋତେ, କିନ୍ତୁ କିଛି ଖାଇବନି। ତାପରେ ଟିକେ ଝାଲ ମଟର ନେଇ ଆସିଲା। ଦେଖନ୍ତୁ, ସେ ତାର ବସିକି କେମିତି ମୋତେ ରାଗିକି ଅନଉଛି। ମୁଁ କହିଲି, ତୁ ଖାଇପାରିବୁନି, ଦେଇଦେ ମୋତେ। ସେ ମୋତେ ରାଗିକି ଅନେଇ ଦେଉଛି। ତାପରେ ଏଠି ତାର ଗୋଟେ ସାଙ୍ଗ ଆସିଥିଲା। ସେ ଯେତେବେଳେ ବି ଆମ ଘରକୁ ଆସନ୍ତି, ତ ତାଙ୍କ ଘରକୁ, ମାନେ ତାଙ୍କ ମାମୁଁ ଘରକୁ ଆସନ୍ତି, ସେ ଆମ ଘରକୁ ପଳେଇ ଆସନ୍ତି। ଦେଖନ୍ତୁ, ସେ ବି ଆସିକି ତା ସହିତ ଖେଳୁଛନ୍ତି। କେମିତି ପୁରା ବଢ଼ିଆ ସେ ଖେଳନ୍ତି। ତାପରେ ଝିଅକୁ ଯେହେତୁ ଥଣ୍ଡା ହେଇଛି, ଆମେ ତାକୁ ଟିକେ ଅଙ୍ଗାର ନିଆଁରେ ତାକୁ ସେକା ସେକି କରିଦେଉ। ରସୁଣ ସୋରିଷ ତେଲ ଫୁଟେଇକି ମଧ୍ୟ ତା ଗୋଡ଼ ହାତ ସବୁଥିରେ ମାଲିସ କରିଦେଉ। ସେ ଜମା ଦେଖୁନି ବି, ବଡ଼ ହେଲାରୁ ଜମା ଦେଖୁନି, ବହୁତ ଦୁଷ୍ଟାମି କରୁଛି। ମୁଁ ସେଥିପାଇଁ ବୋଉଙ୍କୁ ଟିକେ ସେକି ଦେଉଛି, ତାପରେ ତାକୁ ବି ଟିକେ ସେକି ଦେଉଛି। ଏମିତି କରି ଆମର